ମୋ ଫୋନ୍ କ'ଣ ପାଇଁ ଉଠଉନ? ମୁଁ ଟିକେ ଆସୁଛି। ଇଏ କିଏ? ସେ ଯିଏ ବି ହଉ, ମୋ ଫୋନ୍ କ'ଣ ପାଇଁ ଉଠଉନଥିଲେ ମୋତେ କୁହ। କ'ଣ କହିବି ତମକୁ? ତମକୁ କେତେ ଥର କହିବି ଯେ ଏ ବାହାଘର ପାଇଁ ଆମ ଘରେ ରାଜି ହେବିନି ବୋଲି। ଆରେ ତମେ ପୁଅ ହେଇକି ବି ପୁଅ ଭଳିଆ ନୁହଁ। ମୋ ସାଙ୍ଗମାନେ ତମକୁ ଦେଖିଲେ ହସୁଛନ୍ତି। ଘରେ ରାଜି ହେବା ତ ବହୁତ ଦୂରର କଥା। ମୋ ଇଚ୍ଛା କୋଟିକାର ଅସହାୟ ହୃଦୟଟି ମୋର।